ଯୋଉ ପୁଅ ବୋହୂ ମାନେ ବୃଦ୍ଧ ବାପା ମାଙ୍କୁ ହଇରାଣ କରୁଛନ୍ତି, ଶାନ୍ତିରେ ଗଣ୍ଡା ଖାଇବାକୁ ଦଉନାହାନ୍ତି, ଶାନ୍ତିରେ ରହିବାକୁ ଦଉନାହାନ୍ତି, କେବଳ ବାହାନା ଖୋଜୁଛନ୍ତି କେମିତି ବୃଦ୍ଧ ଆଶ୍ରମରେ ଛାଡିବା ପାଇଁ, ସେଇମାନଙ୍କର ଯଦି ବାପା କି ମା ତାଙ୍କ ଭିତରୁ କାହାର ଯଦି ଦେହାନ୍ତ ହଉଛି, ଯୋଉ ସାହି ପଡିଶା ହୁଅନ୍ତୁ ବା ରିଲେଟିଭ ହୁଅନ୍ତୁ, ଦେଖିଛନ୍ତି ନିଜ ଆଖିରେ ବାପା ମାଙ୍କୁ ହଇରାଣ କରିବାର, ଯେତେବେଳେ ସେ ଗଙ୍ଗା କାର୍ଡ ନେଇକି ଯାଉଛି, ତାକୁ ତା ମୁହଁରେ ହିଁ ମନା କରନ୍ତେ, "ବାବାରେ, ଆମେ ଯାଇପାରିବୁନି ତୋ ଏକାଦଶରେ। କାହିଁକି ନା ତୁ ତୋ ଜୀବିତ ବାପା ମାଙ୍କୁ ଶାନ୍ତିରେ ଗଣ୍ଡା ଖାଇବାକୁ ଦେଇପାରିନାହୁଁ, ଆଉ ଏବେ କଣ ଆମକୁ ଡାକୁଛୁ ଖାଇବାକୁ ଦେବା ପାଇଁ? ବଞ୍ଚିଥିବା ଅବସ୍ଥାରେ ତ ଶାନ୍ତି କରିପାରିନୁ, ମରିସାରିଲା ପରେ କଣ ଶାନ୍ତି କରିବୁ?" ତାହେଲେ ଏଇ କଥା ଯଦି ପ୍ରତ୍ୟେକ ଲୋକ ମୁହଁରୁ ବାହାରନ୍ତା, ଆଜି ବୃଦ୍ଧ ଆଶ୍ରମରେ ତାଲା ଝୁଲନ୍ତା। କୌଣସି ବୃଦ୍ଧ ବାପା ମା ସେମାନେ ଦୁଃଖ ପାଆନ୍ତେ ନାହିଁ। କୌଣସି